Silence! क्या मैं तू Silence! Be silent! Be silence! Hey! Don't proceed! Don't proceed! ये तू Go back! Go back! Go back! Go back! Go back! Hey! ମୁଗିଏ ଅର୍ଦ୍ଧବୃତ ଅବସ୍ଥାରେ ରହି ମହାଭାରତର ଅନ୍ତିମ ଦୃଶ୍ୟକୁ ଚାହିଁ ରହିଥିଲା ମୁଁ ସେଇ ବେଲାର ସେନ ଆଉ ମହାପ୍ରତାପୀ କଂସର ଜଳନ୍ତା ଦୁଇକୁ ଚାହିଁ ରହିଥିବା ମୁଁ ସେଇ ବସୁଦେବ କଥା ଭିତରେ ଆସି ଷଣ୍ଢ ପକେଇ ଦେଲୁ ବେ ପାଗଳ ମୁଁ ପାଗଳ ମରିବ ସମସ୍ତେ ମରିବ ହାତ ଖଣ୍ଡା ଧରି କଳ୍କି ଆସୁଛି ଏଠି କଳିଯୁଗ ଶେଷ ହେବ ଆଉ ସତିଆ ଭଟରେ ରହି ତମ ମାନଙ୍କୁ ମହାମାରୀ ଦୁର୍ଯ୍ୟୋଧନ ହେଟି ରକ୍ତ ନଦୀ ସନ୍ତରଣ କରୁଛି ଆଉ ବିଭୀଷଣ ରାମଚନ୍ଦ୍ର ସଙ୍ଗେ ସନ୍ଧି କରିବ ଏଇଟା ଶକୁନି ସେଇଠି ମରିବ ସମସ୍ତେ ଜଣ ଜଣ କରି ମରିବ ଆଉ ଏ କଳିଯୁଗଟା ତମ ମାନଙ୍କର ଏ ରାବଣର ଲଙ୍କା ପୁରୀ ଧ୍ୱଂସ ହବ